ପିଲାମାନେ ଆଜି ଆମେ ଆରମ୍ଭ କରିବା ପ୍ଲସ୍ ଟୁ ଫାଷ୍ଟ ଇୟର୍ ଆର୍ଟସ୍ ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନର ୟୁନିଟ୍ ୱାନର କିଛି ଏମ୍ସି କ୍ୟୁ କୋଶ୍ଚିନ୍ ଆନ୍ସର ପଲିଟିକାଲ୍ ଥିଓରୀ ରାଜନୀତି ତତ୍ଵ ଏକ ପରିଚୟର ଅଠଚାଳିଶଟି ଏମ୍ସି କ୍ୟୁ କୋଶ୍ଚିନ୍ ଆନ୍ସର ପ୍ରଥମ କୋଶ୍ଚିନ୍ ରାଜନୀତି ତଥା ରାଜନୀତି ବିଜ୍ଞାନର ଜନ୍ମ କେଉଁ ଦେଶରେ ଆରମ୍ଭ ହୋଇଥିଲା ଅପସନ୍ ଗୁଡ଼ିକ ହେଉଛି କ ଏଥେନ୍ସ ଖ ଗ୍ରୀସ୍ ଗ ଯୁକ୍ତରାଷ୍ଟ୍ର ଆମେରିକା ଘ ପ୍ରାଚୀନ ରୋମ୍ ସଠିକ ଉତ୍ତରଟି ହେଉଛି ଅପସନ୍ ଖ ଗ୍ରୀସ୍ ରାଜନୀତି ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଉତ୍ପତ୍ତି ହୋଇଛି ଅପସନ୍ ଗୁଡ଼ିକ ହେଉଛି କ ପଲିସି ଖ ଅକ୍ଟୋରିଟାସ୍ ଗ ସିଭିଟାସ୍ ଘ ପ୍ରିନ୍ସ ସଠିକ ଉତ୍ତରଟି ହେଉଛି ଅପସନ୍ କ ପଲିସି ରାଜନୀତି ଶବ୍ଦ ପଲିସି ଗ୍ରୀକ୍ ଶବ୍ଦରୁ ଉତ୍ପତ୍ତି ହୋଇଛି କିଏ ରାଜନୀତି ବିଜ୍ଞାନର ପ୍ରଥମ ଦାର୍ଶନିକ ଅଟନ୍ତି ଅପସନ୍ ଗୁଡ଼ିକ ହେଉଛି କ ପ୍ଲାଟୋ ଖ ସକ୍ରେଟିସ୍ ଗ ଆରିଷ୍ଟୋଟଲ୍ ଘ ହେରୋଡାଟସ୍ ସଠିକ ଉତ୍ତରଟି ହେଉଛି ଅପସନ୍ ଖ ସକ୍ରେଟିସ୍ ସକ୍ରେଟିସ୍ ରାଜନୀତି ବିଜ୍ଞାନର ପ୍ରଥମ ଦାର୍ଶନିକ ଅଟନ୍ତି ଚାରି ନମ୍ବର ଗ୍ରୀକ୍ ଶବ୍ଦ ପଲିସିର ଅର୍ଥ କ'ଣ ଅପସନ୍ ଗୁଡ଼ିକ ହେଉଛି କ ନଗର ରାଜ୍ୟ ଖ ଯୁକ୍ତରାଜ୍ୟ ଗ ନଗର ଘ ରାଷ୍ଟ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ନଗର ରାଜ୍ୟ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଏହା କାହାର ଉକ୍ତି ଅପସନ୍ ଗୁଡ଼ିକ ହେଉଛି କ ଲକ୍ ଖ ଗ୍ରୀନ୍ ଗ ଆରିଷ୍ଟୋଟଲ ଘ ରୁଷ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଆରିଷ୍ଟୋଟଲ ଆରିଷ୍ଟୋଟଲ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ପ୍ଲାଟୋ କାହାର ଶିଷ୍ୟ ଥିଲେ ଅପସନ୍ ଗୁଡ଼ିକ ହେଉଛି କ ଆରିଷ୍ଟୋଟଲ ଖ ସକ୍ରେଟିସ୍ ଘ ହବସ୍ ଘ କେହି ନୁହେଁ ସଠିକ ଉତ୍ତରଟି ହେଉଛି ଅପସନ୍ ଖ ସକ୍ରେଟିସ୍ କିଏ ସର୍ବପ୍ରଥମେ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରିଥିଲେ କିଏ ସର୍ବପ୍ରଥମେ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରିଥିଲେ ଅପସନ୍ ଗୁଡ଼ିକ ହେଉଛି କ ସକ୍ରେଟିସ୍ ଖ୍ଲାଟୁ ଗ ଆରିଷ୍ଟୋଟଲ୍ ଘ ବ୍ରାଇସ୍ ସଠିକ ଉତ୍ତରଟି ହେଉଛି ଅପସନ୍ ଖ ପ୍ଲାଟୁ କେଉଁ ଦେଶର ଅଧିବାସୀମାନେ ପଲିସି ପରିବର୍ତ୍ତେ ସିଭିଟା ଶବ୍ଦ ବ୍ୟବହାର କରୁଥିଲେ ଅପସନ୍ ଗୁଡ଼ିକ ହେଉଛି କ ଗ୍ରୀସ୍ ଖଥେନ୍ସ ଗ ରୋମ୍ ଘ ଯୁକ୍ତରାଷ୍ଟ୍ର ସଠିକ୍ ଉଚିତ ହେଉଛି ଅପସନ୍ ଗ ରୋମ୍ ରୋମ୍ ଦେଶର ଅଧିବାସୀମାନେ ପଲିସି ପରିବର୍ତ୍ତେ ସିଭିଟା ଶବ୍ଦ ବ୍ୟବହାର କରୁଥିଲେ କିଏ ରାଜନୀତିକୁ ନୀତିଶାସ୍ତ୍ର ଠାରୁ ପୃଥକ କରି ଅଧ୍ୟୟନ କରିଥିଲେ ଅପସନ୍ ଗୁଡ଼ିକ ହେଉଛି କ ସକ୍ରେଟିସ୍ ଖ ହବସ୍ ଗ ଆରିଷ୍ଟୋଟଲ୍ ଘ ମାକିଆ ଭ୍ୟାଲି ସଠିକ ଛୋଟ ହେଉଛି ଅପସନ୍ ଗ ଆରିଷ୍ଟୋଟଲ୍ ଆରିଷ୍ଟୋଟଲ୍ ରାଜନୀତିକୁ ନୀତିଶାସ୍ତ୍ର ଠାରୁ ପୃଥକ କରି ଅଧ୍ୟୟନ କରିଥିଲେ କିଏ ସର୍ବପ୍ରଥମେ ରାଜନୀତିକୁ ଧର୍ମଠାରୁ ପୃଥକ କରିଥିଲେ ଅପସନ୍ ଗୁଡ଼ିକ ହେଉଛି କ ଆରିଷ୍ଟୋଟଲ ଖ ପ୍ଲାଟୋ ଗ ମାକିଆ ଭ୍ୟାଲି ঘ জনক সঠিক উত্তৰটি হ'ব অপশন গ ম মাককীয়া ভেলি মাকি ভেলি সৰ্বপ্ৰথমে ৰাজনীতিক ধৰ্ম ঠাৰু পৃথক কৰিলে দি পলিটিক্স পুস্তক কি ৰচনা কৰিছিল অপশন ডি হ'ল ক চক্ৰেটিছ খ প্লাট' গ আৰিষ্ট গেটেল সঠিক উত্তৰটো হ'ল অপশন গ আৰিষ্টটল পিলা মানে মনে ৰখ আৰিষ্টটল দি পলিটিক্স পুস্তক ৰচনা কৰি আৰিষ্টল কেও দেশৰ দাৰ্শনিক ঠাই अप्सन गुडिक हौँछ क ग्रीस घ ख एथेंस ग स्पेटा घ रोम सठिक उत्तरटो ऑप्शन क ग्रीस दी ला, दी लॉ लॉ पुस्तक रो रचयिता की कि अप्सन गुडिक क अरिस्टोटल ख लॉक ग प्लाटो घ सक्रेटिस सठिक उत्तरटो ऑप्शन ग प्लाटो ମନେ ରଖିଥିବା ପିଲାମାନେ କିଏ କେଉଁ ପୁସ୍ତକ ଲେଖିଛି ବା କିଏ କେଉଁ ପୁସ୍ତକ ରଚୟତା ଏଥିରୁ ଯେମିତି ହେଲେ ଗୋଟିଏ କ୍ୱଶ୍ଚିନ୍ ଆସିବ ଭଲ କରି ମନେ ରଖ କିଏ କହିଥିଲେ ରାଜନୀତି ହେଉଛି ନଗର ରାଜ୍ୟ ଓ ଦୈନନ୍ଦିନର ଘଟଣା ଭଳି ଅପସନ୍ ଗୁଡ଼ିକ ହେଉଛି କ ଆରିଷ୍ଟୋଟଲ ଖ ହବସ୍ ଗ ପ୍ଲାଟୋ ଘ ସକ୍ରେଟିସ୍ ସଠିକ୍ ଉତ୍ତରଟା ହେଉଛି ଅପସନ୍ କ ଆରିଷ୍ଟୋଟଲ আরিষ্টটল রাজনীতি হচ্ছে নগর রাজ্য দৈনন্দিনের ঘটনাবলী রাজনীতিবিজ্ঞান জনক কি অপশন গুড়ি হচ্ছে ক সক্রেটিস খ প্লাটো গ আরিষ্টোটল খ মাকিভে সঠিক উৎসটা হচ্ছে অপশন গ আরিষ্টটল আরষ্টটল হচ্ছে আরিষ্টটল হচ্ছে বিজ্ঞান জনক বা ফাদর অফ পলিটিকা সাইন্স আরিষ্টটল কু কে দি রিপব্লিক পুস্তক কি রচনা করে অপশন গুড়ি হচ্ছে କ ସକ୍ରେଟିସ୍ ଖ ଗ୍ରୀନ୍ ଗ ପ୍ଲାଟୋ ଘ ହବସ୍ ଷଠି ଉତ୍ତରଟା ହେଉଛି ଅପସନ୍ ଗ ପ୍ଲାଟୋ ପ୍ଲାଟୋ ଦି ରିପବ୍ଲିକ ପୁସ୍ତକ ରଚନା କରିଥିଲେ ରାଜନୀତି ବା ରାଜନୀତି ବିଜ୍ଞାନର ଜନ୍ମ ଖ୍ରୀଷ୍ଟପୂର୍ବ କେଉଁ ଶତାବ୍ଦୀ ମଧ୍ୟରେ ହୋଇଥିଲା ଅପସନ୍ ଗୁଡ଼ିକ ହେଉଛି କ ପଞ୍ଚମ କିମ୍ବା ଚତୁର୍ଥ ଖ ପ୍ରଥମ କିମ୍ବା ଦ୍ୱିତୀୟ ଗ ଷଷ୍ଠ କିମ୍ବା ପଞ୍ଚମ ଘ ତୃତୀୟ କିମ୍ବା ଚତୁର୍ଥ ଷଠି କ୍ଷତ୍ରଟା ହେଉଛି ଅପସନ୍ କ ପଞ୍ଚମ କିମ୍ବା ଚତୁର୍ଥ ଖ୍ରୀଷ୍ଟପୂର୍ବ ପଞ୍ଚମ କିମ୍ବା ଚତୁର୍ଥ ଶତାବ୍ଦୀ ମଧ୍ୟରେ ଆମର ରାଜନୀତି ବା ରାଜନୀତି ବିଜ୍ଞାନର ଜନ୍ମ ହୋଇଥିଲା କିଏ ରାଜନୀତି ବିଜ୍ଞାନକୁ ସର୍ବଶ୍ରେଷ୍ଠ ବିଜ୍ଞାନ ରୂପେ ଅଭିହିତ କରିଛନ୍ତି ଅପସନ୍ ଗୁଡ଼ିକ ହେଉଛି କ ସକ୍ରେଟିସ୍ ଖ ପ୍ଲାଟୋ ଗ ଆରିଷ୍ଟୋଟଲ୍ ଘ ପୋଲକ୍ ଷଠି କୋତ୍ରଟା ହେଉଛି ଅପସନ୍ ଗ ଆରିଷ୍ଟୋଟଲ কাহাৰ মতৰে ইতিহা ৰাজনীতি বিজ্ঞানৰ মূল নাই ৰাজনীতি বিজ্ঞান বিনা ইতিহাসৰ ফল নাই গোটেই ইম্পৰ্টেণ্ট কোৱশ্চন অপশন গুড়ি হ'ল ক আৰিষ্টটল খাৰ্ণৰ গ জন্ন চিলি ঘ গ গিলক্ৰিষ্ট সঠিক উৎসৱ হ'ল অপচন গ জন্ন চিলি জন চিলি কৈছিলে ইতিহাস বিনা ৰাজনীতি বিজ্ঞানৰ মূল নাই ৰাজনীতি বিজ্ঞান বিনা ইতিহাসৰ ফল নাই ৰাজনীতি বিজ্ঞান এক কেও বিজ্ঞান অটে अप्सन गुडिक हौ क प्राकृतिक ख सामाजिक ग विशुद्ध ग समाजशास्त्र सठिक उत्तर चाहिँ अप्सन ख सामाजिक राजनीति विज्ञान गटे सामाजिक विज्ञान अटे दि पॉलिटिकम पुस्तक रचयिता कि अप्सन गुडिक हौ क प्लाटो ख अरिष्टोटल ग सक्रेटिस ग रुष सठिक उत्तर अप्सन ख आरिष्टोटल आरिष्टटल दि पॉलिटिकम पुस्तक रचयिता अटे ଅତୀତର ଇତିହାସ ରାଜନୀତି ଏବଂ ରାଜନୀତି ବର୍ତ୍ତମାନର ଇତିହାସ ଏହା କିଏ କହିଛନ୍ତି ଅପସନ୍ ଗୁଡ଼ିକ ହେଉଛି କ ଜନ୍ ସିଲି ଖ ଫ୍ରି ମ୍ୟାନ୍ ଘ ହବସ୍ ଘ ଲକ୍ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଫ୍ରି ମ୍ୟାନ୍ ଫ୍ରି ମ୍ୟାନ୍ କହିଥିଲେ ଅତୀତର ଇତିହାସ ରାଜନୀତି ଏବଂ ରାଜନୀତି ବର୍ତ୍ତମାନର ଇତିହାସ କିଏ ରାଜନୀତି ବିଜ୍ଞାନକୁ ମୂଲ୍ୟବୋଧର ପ୍ରାଧିକାରିକ ଆବଣ୍ଟନ বা অথরিটেটিভ আলোকেশন অফ ভ্যালুজ বলেছেন অপশন গুক হচ্ছে ক ল্যাসওয়েল ও কাপলান খেভিডন গ মিল ঘ ফ্রিডম্যান সঠিক উৎসটা হচ্ছে অপশন রাজনীতি বিজ্ঞান আরম্ভ ও শেষ রাষ্ট্র হিং হয়ে থাকে এর কাহ উক্তি অপশন গুড়ি হচ্ছে ক সিলি লাস্কি গ গার্নর ঘ পল জেনেট সঠিক উৎসটা হচ্ছে অপশন গ গ্যারনর গ্যার্নর রাজনীতি বিজ্ঞান আরম্ভ ও শেষ রাষ্ট্র হিং হয়ে থাকে ରାଜନୀତି ବିଜ୍ଞାନ ଏକ ଅନଗ୍ରସର କଳା ବୋଲି କିଏ କହିଛନ୍ତି ଅପସନ୍ ଗୁଡ଼ିକ ହେଉଛି କ ଗାର୍ ଖଲେ ଗ ସିଲି ଘ ଲାସ୍କି ସଠିକ୍ ଉଚ୍ଚ ହେଉଛି ଅପସନ୍ ଖ ବକ୍ଲେ କାହାର ମତରେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଅଧ୍ୟୟନ ଅପସନ୍ ଗୁଡ଼ିକ ହେଉଛି କ ହବସ୍ ଖକ୍ ଗ ଲାସ୍କି ଘ बक्ले सठिक उच्च अप्सन ग लास्की लास्की लास्किले राजनीति विज्ञान राष्ट्र सरकार सबैले अध्ययन द नेचर अफ पलिटिक्स पुस्तक रचयिता के अप्सन गुडिक क लास्कि खुसेडी मिलर सठिक उत्तर अप्सन घ जेडि मिलर ए ग्रामर ग्राम पलिटिक पुस्तक रचयिता के अप्सन गुडिक क लास्की ख गार्नर ग गटेस्कु घ प्लाटो सठिक उत्तर हौ अप्सन क ଲାସ୍କି ରାଜନୀତି ବିଜ୍ଞାନ ହେଉଛି କ୍ଷମତାର ଆକୃତି ଓ ବଣ୍ଟନ ଏହା କାହାର ଉକ୍ତ ଅପସନ୍ ଗୁଡ଼ିକ ହେଉଛି କ ଲାସୋଏଲ୍ ଓ କାପ୍ଲାନ୍ ଖ ହବସ୍ ଘ ଲାସ୍କି ଘ ଡେଭିଡଷ୍ଟନ୍ ସଠିକ ଉତ୍ସାହ ହେଉଛି ଅପସନ୍ କ ଲାସୋଏନ୍ ଲାସୋଏଲ୍ ଓ କାପଲାନ ଲାସୋଏଲ୍ ଓ କାପ୍ଲାନ୍ କହିଥିଲେ ରାଜନୀତି ବିଜ୍ଞାନ ହେଉଛି କ୍ଷମତାର ଆକୃତି ଓ ବଣ୍ଟନ নিম্নক্ত মধ্যে কেউটি রাষ্ট্রীয় এক উপাদান নু অপশন গুড়ি হচ্ছে ক জনসংখ্যা খ নির্দিষ্ট অঞ্চল গ সার্বভৌমত ঘ মিলিত মাত্রসংঘর সদস্যতা সঠিক গোত্রটা হচ্ছে অপশন ঘ মিলিত মাতিসংঘর সদস্যতা কেন জনসংখ্যা নির্দিষ্ট অঞ্চল সার্বভৌমত এ হচ্ছে রাষ্ট্রীয় এক উপাদান কিন্তু মিলিত জাতিসংঘর সদস্যতা রাষ্ট্র উপাদান নু ব্যক্তিবাদ তত্ত্বাধ্য কুয়া যায় অপশন গুড়ি হচ্ছে ক লজ ফেয়ার খ ওয়েলফেয়ার গ সাম্যবাদী গ ଉଦାରବାଦୀ ସଠିକ ଉତ୍ସଟ ହେଉଛି ଅପସନ୍ କ ଲେସିସ୍ଫେୟାର୍ ବ୍ୟକ୍ତିବାଦକୁ ଲେସିସ୍ଫେୟାର୍ ତତ୍ତ୍ୱ ମଧ୍ୟ କୁହାଯାଇଥାଏ ବ୍ୟକ୍ତିବାଦ କେଉଁ ସ୍ୱାଧୀନତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଥାଏ ଅପସନ୍ ଗୁଡ଼ିକ ହେଉଛି କ ବ୍ୟକ୍ତି ଖ ରାଷ୍ଟ୍ର ଗ ସମାଜ ଘ କେଉଁଠି ନୁହେଁ ଅପସନ୍ କ ବ୍ୟକ୍ତି ହେଉଛି ରାଇଟ୍ ଆନ୍ସର ସାଧାରଣତଃ ବ୍ୟକ୍ତିବାଦ ସାଧାରଣତଃ ବ୍ୟକ୍ତିର ସ୍ୱାଧୀନତା ଉପରେ ଯେଉଁ ଗୁରୁତ୍ୱ ଦେବ ନା ଆଉ କାହା ଉପରେ ଦେବ ମାନବିକ ମୂଲ୍ୟବୋଧ ତଥା ବ୍ୟକ୍ତି ସ୍ୱତନ୍ତ୍ର ଉପରେ ପ୍ରତିଷ୍ଠିତ ସାମାଜିକ ତଥା ରାଜନୈତିକ ଦଳ ରାଜନୀତିକ ବୋଲି କ'ଣ କୁହାଯାଏ ଅପସନ୍ ଗୁଡ଼ିକ ହେଉଛି କ ସମାଜବାଦ ଖ ସାମ୍ୟବାଦ ଗ ବ୍ୟକ୍ତିବାଦ ଘ ପୁଞ୍ଜିବାଦ ସଠିକ୍ ଉଚ୍ଚଟା ହେଉଛି ଅପସନ୍ ଗ ବ୍ୟକ୍ତିବାଦ ଲେସେସ୍ଫେୟାର୍ ଶବ୍ଦଟି କେଉଁ ରାଷ୍ଟ୍ରରୁ ଆସିଅଛି ଅପସନ୍ ଗୁଡ଼ିକ ହେଉଛି କ ଫରାସୀ ଖ ଲାଟିନ୍ ଗ ଗ୍ରୀକ୍ ଘ ସ୍ପେନ୍ ସଠିକ୍ ଉତ୍ତରଟା ହେଉଛି ଅପସନ୍ କ ଫରାସୀ ফরাশি শব্দ লেসিসফেয়ার অর্থ কখন অপশন গুড়ি হচ্ছে ক নিয়ন্ত্রণ খ একুটিয়া ছাড়ি দিও গ অরাজকতা ঘ অবাধ নীতি সঠিক উত্তরটা হচ্ছে অপশন খ এুটিয়া ছাড়ি দিও মনে রক্ষি পিলা মানে ফরাসি শব্দ যে লিসসফেয়ার তার অর্থ হচ্ছে একুটিয়া ছাড়ি দিও। রাষ্ট্র এক আবশ্যক কেউ ব্যবস্থা বলে ব্যক্তিবাদী ব্যক্তিবাদী মানে থাকে অপশন গুড়ি হোক ক মন্দ খম গ সর্বোকৃষ্ট ঘ কেউটি নহ সঠিক উত্তরটা হচ্ছে অপশন ক মন্দ কেউ মান মত কম শাসন করার রাষ্ট্র হি সর্বোকৃষ্ট রাষ্ট্র অপশন গুড় হচ্ছে ক ব্যক্তিবাদী খ সমাজবাদী গ সাম্যবাদী ঘ অরাজকতা সঠিক উত্তরটি হচ্ছে অপশন ক ব্যক্তিবাদী। ব্যক্তিবাদী মানে রাষ্ট্রকে কেউ রাষ্ট্রসহ তুলনা করে থাকেন অপশন গুড়ি হচ্ছে ক পুলিশ খ জনমঙ্গল ঘ সমাজবাদী ঘ আধুনিক রাষ্ট্র সঠিক উত্তরটি হচ্ছে অপশন ক ପୋଲିସ୍ ସର୍ବାଧିକ ବ୍ୟକ୍ତି ସ୍ୱତନ୍ତ୍ର ଓ ସର୍ବନିମ୍ନ ରାଷ୍ଟ୍ରୀୟ କାର୍ଯ୍ୟବଳୀ ହେଉଛି କାହାର ଚିନ୍ତାଧାରା ଅପସନ୍ ଗୁଡ଼ିକ ହେଉଛି କ ସାମ୍ୟବାଦ ଘ ସମାଜବାଦ ଗ ବ୍ୟକ୍ତିବାଦ ଘ ଜନମଙ୍ଗଳ ରାଷ୍ଟ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ବ୍ୟକ୍ତିବାଦ ସର୍ବାଧିକ ବ୍ୟକ୍ତି ସ୍ୱତନ୍ତ୍ର ଓ ସର୍ବନିମ୍ନ ରାଷ୍ଟ୍ରୀୟ କାର୍ଯ୍ୟବଳୀ ଏହା ହେଉଛି ବ୍ୟକ୍ତିବାଦୀମାନଙ୍କର ଚିନ୍ତାଧାରା सरकारको एकमत्र कर्तव्य व्यक्ति विशेषको हिंसात्मक कार्य प्रवञ्चन गरिबा एहार कहार उक्ति अप्सन गुडिक हौ किखक ख लक घ म घेन्सर सठिक उत्तर हौ अप्सन क लिखक व्यक्तिवाद सह केउ तो तो सम्पर्कित अप्सन गुडिक हौँछ क समाजवाद ख पुञ्जीवाद ग साम्यवाद घ अराज अराजकतावाद ସଠିକ୍ ଉତ୍ତରଟା ହେଉଛି ଅପସନ୍ ଖ ପୁଞ୍ଜିବାଦ ଗୋବିନ୍ଦ ରାନାଡ଼େ କେଉଁ ବାଦର ସମର୍ଥନ କରୁଥିଲେ ଅପସନ୍ ଗୁଡ଼ିକ ହେଉଛି କ ପୁଞ୍ଜିବାଦ ଖ ସମାଜବାଦ ଗ ବ୍ୟକ୍ତିବାଦ ଘ ଉଦାରବାଦ ସଠିକ୍ ଉତ୍ତରଟା ହେଉଛି ଅପସନ୍ ଗ ବ୍ୟକ୍ତିବାଦ ବ୍ୟକ୍ତିବାଦ ଆମର ଗୋବିନ୍ଦ ରାନାଡ଼େ ବ୍ୟକ୍ତିବାଦ ବାଦର ସମର୍ଥନ ଥିଲେ ବା ସପୋର୍ଟର ଥିଲେ ব্যক্তিব বিপৰীত চিন্তা ধাৰা অপশন গুড়ি হ'ল ক সাম্যবাদ খ সমাজবাদ গ উদাৰবাদ ঘ পুঞ্জিবাদ সঠিক উত্তৰটি হ'ল অপশন কঠিক উত্তৰটি হ'ল অপশন খাদ্ৰ তাৰ নাগৰিক মানুহ বহুবিধ সমাজসেৱা যোগাই থাকে তাহুবোৰ জনমং ৰাষ্ট্ৰ কোৱা যায় কাহাৰ উক্তি অপশন গুড়ি হ'ল ক টিডব্লু কেণ্ট খ জে স্মিল ঘ লিকক ঘ আইডন স্মিথ ছিক অপচন ক টিডবু কেণ্ট টি ডব্লু কেণ্ট কৈ দিয়ে যে নাগৰিক মানুহ বহুবিধ সমাজসেৱা যোগাই থাকে তাহনমূল ৰাষ্ট্ৰ বুলি কোৱা যায় ৰাষ্ট্ৰ এক মন্দ ব্যৱস্থা বুলি ব্যক্তিবাদী মানৰ মত অটে কাৰণ ৰাষ্ট্ৰ ব্যক্তি কণ কৰি অপশন গুড় হওক ক বাচন্দ খ শোষণ গ সমৰ্থন ঘটিক উত্তৰটি হওক অপশন খোষণ জনামংগল ৰাষ্ট্ৰ কেও অৰ্থনীতিৰে বিশ্বাস কৰি থাকে অপশন গুড়িক হওক ক পুঞ্জিবাদী খ সমাজবাদী গিশ্ৰিত ঘ উতাৰদী সঠিক উত্তৰটোৱে হ'ব অপশন গ মিশ্ৰিত সাধাৰণত জনমং ৰাষ্ট্ৰ মিশ্ৰিত অৰ্থনীতিৰে বিশ্বাস কৰি থাকে प्रथमे कि राष्ट्र शब्दको व्यवहार गरिरहे अप्सन गुडिक क प्लाटो ख अरिष्टोटल ग माकिया भ्या घ मान्टेस्क्यु सठिकृति अप्सन ग माकिया